एमती प्रतिदिन राशिफल देखापी आम चैनल को सब्सक्राइब करूँ एवं पाखे आसुवा बेल आइकन को मध्य प्रेस करूँ। तो प्रथम जाणने आज तिथि नक्षत्र कौन कहे आज हे 9 अगस्त 2021 सोमवार श्रावण मास कृष्णपक्ष कर्कट 25 दिन। आज सूर्य उदय हो 5:28 एवं अस्त 6:15। आज शुभबला होवा 7:04 आरंभ हो दिवा 10:16 पर्यंत रहुचि। एही समय रे आपण माने किसी भी शुभ कार्य आरंभ करिपारिबे। सोमवार आज हे मिथुन राशि घात बार कर्कट एवं मकर राशि घात चंद्र। आज वैदिक खारु एवं पाणिक खारु भक्षण निषेध। तापर आपण माने जानिछंति राशिचक्र रे 12टी राशि अच्छी आउ एही 12टी राशि मध्यरु केउं राशि रे कौन सब दर्शौछि आज आपणकर भाग्य कौन कहिबो आमे देखिनेबा एही भिडियोरे। मेष राशि ठारु आरंभ करी मीन राशि पर्यंत 12टी राशि रे कौन सब दर्शौछि। तो प्रथमे जानिबा मेष राशि रो व्यक्ति विशेष मानक पाई आज दिनटी किपरि रहिबो। आज हठात दीर्घ दिनरु चिंता करितबा कामटी कार्यकारी होइजिबो। यात्रा एवं सांध्य भ्रमण रे बहु प्रतीक्षित खबरटी आज पाई पारंती। वाणिज्य व्यवसाय एवं परिवहन रे विवाद वृद्धिर संभावना रहिछि। भूल बुझामणा कारणरु कोनोसी अपरिचितक सहित कलह लागिपारे। व्यावसायिक अनुबंध व्यापार विस्तार जगा जमी एवं उच्चस्तरीय वाहन क्रय करिबे। वाद विवाद एवं मालिमकदमार आवास समाधान होइपारे। भातृ विवाद जमीबाड़ी एवं घर जगा नहीं द्वंद्वर समाधान हेब। पारिवारिक जीवन रे सुविधावाद को आपणई नहीं सफल हेबे। दाम्पत्य सुखरे आशाजनक फलप्राप्ति हेब। छात्र छात्री मानकर शिक्षा क्षेत्र में मानसिक स्थिरता देखादेव। आपण आज प्रतिकार होउछि मां बापा एवं गुरु को प्रणाम करंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा वृष राशि व्यक्ति विशेष मानक पाई आज दिनटी किपरि रहिब। केतेक व्यतिक्रम लागि रहिथिले मध्य मन कथा मनरे मारि चलिबाकु बाध्य हेबे। बंधुंक सहानुभूति लभिबा फळरे विवादीय घटना एवं आर्थिक समस्यार समाधान घटिब। व्यवसाय एवं परिवहन क्षेत्र में परिस्थिति सामान्य रहिब। सामाजिक स्तर में सहनशीलता गुणरु प्रशंसित हेबे। धार्मिक कार्य प्रति आग्रही हेबे। पारिवारिक जीवन में निजर व्यक्तित्व अक्षुण्ण रखिबा फळरे नाना बाटरे धनागम घटिब। व्यावसायिक प्रतिद्वंदिता रे सफल हेबे एवं महाजनक ठारु साहाज्य सहयोग मिलिब। छात्र छात्री माने परीक्षा प्रतियोगिता एवं साक्षात्कार रे विजयी हेबे। पुओ झियंक कर्मस्थिर हेबा फळरे खुशी हेबे। जेउं कार्य रे हाथ देबे ठीक निर्णय करिपारिबे। आपणक आज प्रतिकार होउछि आज आपण कोनोसी भी मंदिर रे 5टी प्रकार फल दान करंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा मिथुन राशि व्यक्ति विशेष मानक पाई आज दिनटी किपरि रहिब। निजर फायदा हासिल पाई किंबा अर्थप्राप्ति लालसारे बंधु माने मनलोभा कथा कहि पारंती। स्वास्थ्य समस्या अपरिवर्तित रहिब। आकस्मिक भावरे मित्र बंधुंक सहित मनांतर घटिबार संभावना रहिछि। वाणिज्य व्यवसाय रे प्रतिद्वंदिता क्रमशः वृद्धि पाइब। सहयोगीक द्वारा आशातीत सहयोग मिलिब। बंधु मित्रंक सहित समय बिताइबे। परीक्षा एवं प्रतिद्वंदिता रे सफल हेबे। गुरुजनक प्रेरणा पाई परिवारजनक अनेक समस्यार समाधान करिपारिबे। क्रीड़ा कला संस्कृति वाद विवाद मालिमकदमारे विजयी हेबे। घर साजसज्जारे व्यस्त रहिबे। नूतन दिग्दर्शन पाई आयर स्रोत खोलिजिब एवं कम परिश्रम आशाजनक फलप्राप्ति हेब। आपणक आज प्रतिकार होउछि सबुज रंगर रुमालटीए निज पाखरे रखंतु। एहा करिबा द्वारा
ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଦୀର୍ଘ ଦିନର ସ୍ଥଗିତ କାମକୁ ଆରମ୍ଭ କରିବାର ଅନୁକୂଳ ବାତାବରଣ ସୃଷ୍ଟି ହେବ। ସହକର୍ମୀମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ଅଜଣା ଅଶୁଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଭଲ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆତ୍ମସନ୍ତୋଷ ଲାଭ କରିବେ। ଭାତୃବିବାଦ ପଡ଼ୋଶୀ କଳହର ସମାଧାନ ହୋଇ ଜନସମାଜରେ ପ୍ରତିଷ୍ଠା ଏବଂ ପ୍ରତିପତ୍ତି ବୃଦ୍ଧି ପାଇବ। ପୂର୍ବରୁ ଲାଗି ରହିଥିବା ଅଫିସରେ ଟେନସନ୍ ଦୂର ହୋଇ ସୁସମ୍ବାଦ ପ୍ରାପ୍ତି ହେବ। କୌଣସି ପ୍ରିୟ ମିତ୍ରଙ୍କ ଯୋଗେ ବ୍ୟବସାୟରେ ବିଶେଷ ଲାଭବାନ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଯାତ୍ରା ବାଣିଜ୍ୟ ବ୍ୟବସାୟ ପ୍ରଭୃତି ଦିଗରୁ ଶୁଭଫଳ ପାଇବେ। ଆକସ୍ମିକ ଭାବରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। କାର୍ଯ୍ୟବ୍ୟସ୍ତ ଯୋଗୁଁ ମିଶିବାକୁ ଆସିଥିବା ବନ୍ଧୁଙ୍କ ସହିତ ଆଲୋଚନା କରିବାର ଅବସର ପାଇବେ ନାହିଁ। ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବା କାରଣରୁ ସାମୟିକ ଭାବରେ ଆଶ୍ୱସ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହୋଇ ମାନସିକ ଏକାଗ୍ରତା ବଜାୟ ରହିବ। ଆର୍ଥିକ ଦିଗରୁ ସୁବିଧା ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ ଏବଂ ପରୀକ୍ଷା ପରିଣାମ ଅନୁକୂଳ ହେବ। ବନ୍ଧୁମିତ୍ରଙ୍କ ସହିତ ମନୋରଞ୍ଜନ ଭ୍ରମଣ ଫଳରେ ହସଖୁସିର ବାତାବରଣ ସୃଷ୍ଟି ହେବ। ପୌତ୍ରିକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱର ସମାଧାନ ବାଟ ଫିଟିଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନତୁବା କମଳା ରଙ୍ଗର ରୁମାଲଟିଏ ନିଜ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆପଣ ଅନ୍ୟମାନଙ୍କ ପାଇଁ ତ୍ୟାଗ ସ୍ୱୀକାର କଲେ ମଧ୍ୟ ସେମାନେ ତାହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଚିନ୍ତା କରିଥିବା କାମଗୁଡ଼ିକ ଆଜି ପରିସ୍ଥିତିବଶତଃ ବାସ୍ତବରେ ଓଲଟା ହେବାରୁ ଚିନ୍ତା ପ୍ରକଟ କରିବେ। କଳା ସାହିତ୍ୟ, ସାମ୍ବାଦିକତା ତଥା ସାହିତ୍ୟ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ବେଶ୍ ଆଦୃତ ହେବେ। ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତି ହେବା ଯୋଗେ ନାନାବିଧ ସୁଯୋଗ ଏବଂ ଶୁଭଫଳ ପ୍ରାପ୍ତି ହେବ। ନ୍ୟାୟ ମାର୍ଗ ଏବଂ ମିଷ୍ଟବଚନ ଯୋଗେ ଚାକିରି କ୍ଷେତ୍ରରେ ଉନ୍ନତିର ସୂଚନା ପାଇବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଘଟିବା ସହିତ ପ୍ରଶଂସିତ ହେବେ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ସମସ୍ୟା ମଧ୍ୟରେ ଆଜି ହିଁ ଶେଷ କରିବାକୁ ଭାବୁଥିବା କାମଟିକୁ ଶେଷ କରିପାରିବେ ନାହିଁ। କୌଣସି କାର୍ଯ୍ୟ ସମ୍ପର୍ଣ୍ଣ କରିବା କ୍ଷେତ୍ରରେ ବନ୍ଧୁମାନେ ଅସହଯୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଶତ୍ରୁ ଉପଦ୍ରବ କ୍ରମଶଃ ହ୍ରାସ ପାଇବାର ଅନୁଭବ କରିବେ। ପାରିବାରିକ ସମସ୍ୟା ମାନସିକ ସ୍ଥିତିକୁ କଳୁଷିତ କରିପାରେ। କର୍ମକ୍ଷେତ୍ରରେ ପୁରୁଣା ସମସ୍ୟାର ସମାଧାନ ହୋଇଯିବ। ଅଧ୍ୟୟନ ଅଧ୍ୟାପନା ତଥା କଳା ସଙ୍ଗୀତ କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନେ କୌଣସି ଶୁଭ ସମାଚାର ଶୁଣି ଖୁସି ହେବେ। ଧାର୍ମିକ କାର୍ଯ୍ୟରେ କୌଣସି ବିବାଦୀୟ ଘଟଣାରେ ନିରବତା ଅବଲମ୍ବନ ନକଲେ କ୍ଷତିରେ ପଡ଼ିବେ। ରାଜନୀତି କ୍ଷେତ୍ରରେ ହଠାତ୍ ଉଡ଼ା ଖବରର କୌଣସି ଘଟଣା ମନକୁ ବିବ୍ରତ କରିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଅଶ୍ୱସ୍ଥ ବୃକ୍ଷମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା
ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମିଛାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା କାମଟିକୁ ଆରମ୍ଭ କରିବାକୁ ମନ ବଳାଇବେ। ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି କାରଣରୁ ବ୍ୟବସାୟରେ ମତାନ୍ତର ଦେଖାଦେଇପାରେ। ସାହାଯ୍ୟ କରିବାକୁ ବନ୍ଧୁ କହିପାରନ୍ତି। ଏହି କଥା ମନରେ ଚିନ୍ତା କରି ନିକଟ ସମ୍ପର୍କୀୟମାନେ ପାଖ ମାଡ଼ିବେ ନାହିଁ। ଉଚ୍ଚ ସ୍ତରରେ ସମ୍ପର୍କ ବୃଦ୍ଧି ପାଇବାର ସୂଚନା ରହିଛି। ସରକାରୀ କର୍ମଚାରୀମାନଙ୍କର ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହେବ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିପାରନ୍ତି। ଅତ୍ୟଧିକ କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ମଧୁରତା ଦେଖାଦେବ। ଶିକ୍ଷା କ୍ଷେତ୍ରରେ ସଫଳ ହେବେ ଏବଂ ପ୍ରତିଯୋଗିତା ପରୀକ୍ଷାରେ ବିଜୟୀ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଅନେକ ସାହାଯ୍ୟ କରିବାକୁ ଯାଇ ନିଜେ ହଇରାଣରେ ପଡ଼ିପାରନ୍ତି। କ୍ରନିକ ରୋଗ କାରଣରୁ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିବ। ହାତକୁ ନେଇଥିବା ନୂତନ ଯୋଜନାଟିକୁ କାର୍ଯ୍ୟକାରୀ କରିବା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ନିର୍ମାଣ କ୍ଷେତ୍ରରେ ବିଭିନ୍ନ ପ୍ରକାର ଚାପର ସମ୍ମୁଖୀନ ହୋଇପାରନ୍ତି। ସମସ୍ତ ବ୍ୟବସାୟ ଭଲ ଗତିରେ ଚାଲିବ। ହାତ ପାହାନ୍ତାରେ ଥିବା ସୁଯୋଗ ଆପେ ଆପେ ଆସିଯିବ। ଅନେକ ଦିନ ଧରି ଯାହା ଚିନ୍ତା କରୁଥିଲେ ତାକୁ କାର୍ଯ୍ୟକାରୀ କରିପାରିବେ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳ ହେବେ। ଶାରୀରିକ ପୀଡ଼ାରେ ପରିବର୍ତ୍ତନ ଦେଖାଦେବ। ସହକର୍ମୀଙ୍କଠାରୁ ଆଶାତୀତ ସହଯୋଗ ମିଳିବା ଫଳରେ ନୂତନ କାର୍ଯ୍ୟର ପ୍ରେରଣା ପାଇବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଆପଣ ଯେଉଁ କାମରେ ହାତ ଦେବେ ସେଥିରେ ନିଶ୍ଚିନ୍ତ ସଫଳତା ପାଇବେ। ଘରେ ବନ୍ଧୁମିଳନ ଜନିତ ଆମୋଦ ପ୍ରମୋଦର ସୁଅ ଛୁଟିବ। ମନ ବୁଝିଲା ଭଳି କଥା କହି ପାଖ ପଡ଼ୋଶୀମାନେ ନିଜର କାର୍ଯ୍ୟ ହାସଲ କରିନେବେ। ଶ୍ରବଣାର ହଠାତ୍ ସମସ୍ୟା ସୃଷ୍ଟି ହେବା କାରଣରୁ ପୂର୍ଣ୍ଣାଙ୍ଗ ହେବାକୁ ଥିବା କାମଟି ଅସମ୍ପୂର୍ଣ୍ଣ ରହିଯିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତାରେ ଆତ୍ମବିଶ୍ୱାସ ବୃଦ୍ଧି ହୋଇ ଲାଭର ମାର୍ଗ ପ୍ରଶସ୍ତ ହେବ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ମନୋକାମନା ପୂର୍ଣ୍ଣ ହେବ। ପାରିବାରିକ କ୍ଷେତ୍ରରେ ମିଛ ଆଶା ଉପରେ ନିର୍ଭର ନକରି ନିଜକୁ ନିୟନ୍ତ୍ରଣ କରିପାରିବେ। ଶତ୍ରୁମାନେ ମଥାନତ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜିର ଯାତ୍ରା ପ୍ରୀତିପ୍ରଦ ରହିବା ସାଙ୍ଗକୁ ପ୍ରତିବେଶୀଙ୍କ ସୌହାର୍ଦ୍ଦ୍ୟରୁ ଉପକୃତ ହେବେ। କର୍ମକ୍ଷେତ୍ରରେ ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ଶିଳ୍ପ, ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ସାମାନ୍ୟ କେତେକ ବ୍ୟତିକ୍ରମକୁ ବାଦ୍ ଦେଲେ ଦିନଟି ପ୍ରାୟତଃ ଭଲରେ ଅତିବାହିତ ହେବ। ଶତ୍ରୁମାନଙ୍କ ଉପରେ ନଜର ରଖିଲେ ପରାଜୟ କରିପାରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେ କରି ପାଠପଢ଼ାରେ ମନୋଯୋଗ ଦେବେ। ଗୃହ ସମସ୍ୟା ସଜାଡ଼ିବାର ସୁବିଧା ପାଇବେ। ଦାମ୍ପତ୍ୟ ସୁଖରେ ଉନ୍ନତି ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ନୂତନ ଯୋଜନା ପ୍ରସ୍ତୁତ କରି ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ଯୋଗାଯୋଗ କଲେ ଆଶା କରିଥିବା ସ୍ଥାନକୁ ସ୍ଥାନାନ୍ତରଣ ହୋଇପାରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ ଏବଂ ପଦ୍ମଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା
मीन राशि व्यक्तिविशेष आज दिन की किपरी रहिबो कर्मक्षेत्र में अवहेलित कार्य सकाशे अनुताप करिबे। आगामी मांगलिक उत्सव निमन्ते प्रस्तुति आरंभ करि कर्ममुखर रहिबे। अनेमानको कथा को गुरुत्व न दे निज कामरे मन देई पारंती। ऑफिस रे नूतन दायित्व हाथ को नेबाकु पड़ी पारे। सहनशीलता जोगे जस मिलिब। जमीजमा संक्रांति पटा दस्तावेज एवं अनुबंधन आदि रे सफलता मिलिब। निजर भावमूर्ति को उज्जवलतर करिबार सामर्थ्य बढ़िब। खेलकूद प्रतियोगिता परीक्षा एवं विद्या क्षेत्र रे प्रशंसा पाइबे। दाम्पत्य सुखरे आशाजनक फलप्राप्ति हेब। राजनैतिक क्षेत्र रे मन लगाई कार्य करिबे। वरिष्ठ कर्मी प्रिय पात्र हेबे। प्रेम क्षेत्र रे सफलता लाभ करिबे। आपणक पई आज प्रतिकार हेउछि कोनसी ब्राह्मण को वस्त्र दान करंतु। एहा करिबा द्वारा आपणकर दिन आहुरी उज्जवलमय हेब। तेबे बंधुगण आज आपण जानिले मेषठारु मीन पर्यंत संपूर्ण 12टी राशि भाग्यफल। आशा करुछि भिडियो भल लागिथिबा। भिडियो भल लागिले लाइक करंतु, अन्यमानक सह शेयर करंतु एवं एही भले डेली राशिफल देखिबा पई आम चैनल को सब्सक्राइब करंतु।